ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତର ବାଣସିଂହା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛଅ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି 35 ଜଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ଓ ଭାତ ଖାଇବାକୁ ଦିଆଯାଇଥିଲା। ଖାଇବାର କିଛି ସମୟ ପରେ ପିଲାଙ୍କ ପେଟ କାଟିବା ସହ ଛାତିରେ ଯନ୍ତ୍ରଣା ହୋଇଥିଲା। ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି ସଦସ୍ୟମାନେ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ସୂଚନା ମିଳିଛି। ଖବର ପାଇ ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଡାକ୍ତରଖାନାରେ ପହଞ୍ଚି ପିଲାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଯାଜପୁର ପଞ୍ଚାୟତର ବାଣିସିଆ ସ୍କୁଲର ପିଲାମାନେ ଭୋଜନ କରିସାରିଲା ପରେ ତାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କ ଦିଦି ଆସିଛନ୍ତି ସ୍କୁଲ ଦିଦି, ସେ କହିବା କଥା ଯେ ଖାଇସାରିଲା ପରେ କିଛି ପିଲା ପେଟ କାଟିଲା, କାହାର ମୁଣ୍ଡ ବନ୍ଧା ବିନ୍ଧିଲା, ତେଣୁ ସେ ହସ୍ପିଟାଲକୁ ଆସୁଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି। ଛୁଆ କଣ୍ଟ୍ରୋଲରେ ଅଛନ୍ତି, ସେମିତି କିଛି ଜଣାପଡ଼ୁନାହିଁ। ଯାହା ପ୍ରାଥମିକ ଚିକିତ୍ସାରୁ ଯାହା ଜଣାପଡ଼ୁଛି ସେଥିରେ କିଛି ଅସୁବିଧା ହେଇନି। ତାପରେ ଜଣାପଡ଼ିଲା ପରେ କ'ଣ ଖାଇବାର କ'ଣ ଅସୁବିଧା ହେଇଛି କ'ଣ ନାହିଁ, ଗୋଟେ ଟିମ୍ ଅଲରେଡ଼ି ଡାକ୍ତରୀ ଟିମ୍ ସ୍କୁଲକୁ ଗଲେ। ମୁଁ ଏବେ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ସାଙ୍ଗେ କଥା ହେଉଥିଲି, ଯେ ଗୋଟେ ଟିମ୍ ପଠେଇସାରିଲେ ସ୍କୁଲକୁ ଯେ ଆକ୍ଚୁଆଲି କ'ଣ ଅସୁବିଧା ହେଇଛି, ଆଇଦର ଖାଇବାର କିଛି ଅପମିଶ୍ରିତ ହେଇଛି କିମ୍ବା ଅଲଗା କିଛି ପରିସ୍ଥିତିରେ ପିଲାମାନଙ୍କର ଦେହ ଖରାପ ହେଇଛି, ଯାହା ଅନୁଧ୍ୟାନ କରି ଜଣାପଡ଼ିବ। ଏଯାବତ୍ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।